ପିସ୍ ବିଶ୍ୱବିଦ୍ୟାଳୟ ଓ ଜିଏମ୍ ବିଶ୍ୱବିଦ୍ୟାଳୟ ମଧ୍ୟରେ ବୁଝାମଣା ସ୍ୱାକ୍ଷରିତ। ଶିକ୍ଷା ଓ ଗବେଷଣା କ୍ଷେତ୍ରରେ ମିଳିତ ସହଯୋଗ ନେଇ କିସ୍ ବିଶ୍ୱବିଦ୍ୟାଳୟ ଓ ସମ୍ବଲପୁର ଗଙ୍ଗାଧର ମେହେର ଜିଏମ୍ ବିଶ୍ୱବିଦ୍ୟାଳୟ ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। କିସ୍ ବିଶ୍ୱବିଦ୍ୟାଳୟରେ ଭର୍ଚୁଆଲ୍ ମୋଡ୍ରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉପସ୍ଥିତିରେ ଏହି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଥିଲା। ଏହି ଅବସରରେ ଜିଏମ୍ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କିସ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ କୁଳପତି ପ୍ରଫେସର ଦୀପକ କୁମାର ବେହେରା ଓ ଜିଏମ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ କୁଳପତି ପ୍ରଫେସର ଏନ୍ ନାଗରାଜୁ ବୁଝାମଣା ପତ୍ରରେ ସ୍ୱାକ୍ଷର କରିଥିଲେ। ଦୁଇ ଅନୁଷ୍ଠାନକୁ ଦେଖିଲେ ଏଇଟା ଗୋଟେ ଓଲ୍ଡେଷ୍ଟ ଇନଷ୍ଟିଚ୍ୟୁସନ୍ ଆଉ ସେଇଟା ଗୋଟେ ୟଙ୍ଗ ଇନଷ୍ଟିଚ୍ୟୁସନ୍ ଯିଏକି ତାର ଇନଫାଣ୍ଟ ଷ୍ଟେଜ୍ରେ ଅଛି। ଆଉ କିନ୍ତୁ ବୋଧେ ସେଠି ରିସୋର୍ସ ଆଉ ଇନଫ୍ରାଷ୍ଟ୍ରକ୍ଚର୍ ଭଲ ରହିଛି। ଏଠି ମେଟେରିଆଲ ରିସୋର୍ସ, ଏଠି ହ୍ୟୁମେନ୍ ରିସୋର୍ସ ବହୁତ ବଢ଼ିଆ ଅଛି। କିସ୍ ହ୍ୟାଜ୍ ଏ ଗ୍ରେଟର ପ୍ରେଜେନ୍ସ ବୋଥ୍ ଇନ୍ ଟର୍ମସ୍ ଅଫ୍ ରିସର୍ଚ୍ଚ ଏଭିନ୍ୟୁଜ୍ ଆଣ୍ଡ କନେକ୍ଟିଭିଟି। ୱି ୱୁଡ଼ ଲାଇକ୍ ଟୁ ଲିଭରେଜ୍ ଦି ୱାଇଡର ପ୍ରେଜେନ୍ସ ଅଫ୍ କିସ୍ ବୋଥ୍ ଇନ୍ ଦି ଫାକଲ୍ଟି ଆଜ୍ ୱେଲ୍ ଆଜ୍ ଦି ରିସର୍ଚ୍ଚ ଅପରଚ୍ୟୁନିଟିଜ୍। ବୁଝାମଣା ପତ୍ର ସ୍ୱାକ୍ଷର ଅବସରରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ସାମନ୍ତ କହିଥିଲେ, କିସ୍ ବିଶ୍ୱର ସର୍ବବୃହତ୍ ଆବାସିକ ଜନଜାତି ବିଦ୍ୟାଳୟ ହୋଇଥିବା ବେଳେ କିସ୍ ବିଶ୍ୱବିଦ୍ୟାଳୟ ବିଶ୍ୱର ପ୍ରଥମ ଜନଜାତି ବିଶ୍ୱବିଦ୍ୟାଳୟ। ଶିକ୍ଷା ମାଧ୍ୟମରେ ଜନଜାତିଙ୍କ ସଶକ୍ତିକରଣ ନିମନ୍ତେ କିସ୍ ଦୀର୍ଘ 30 ବର୍ଷ ଧରି କାର୍ଯ୍ୟ କରିଆସୁଛି। କିସ୍ ବିଶ୍ୱବିଦ୍ୟାଳୟ ଓ ଜିଏମ୍ ବିଶ୍ୱବିଦ୍ୟାଳୟ ମଧ୍ୟରେ ହୋଇଥିବା ଏହି ବୁଝାମଣା ଓଡ଼ିଶାରେ ଶିକ୍ଷା ଓ ଗବେଷଣା କ୍ଷେତ୍ରରେ ଏକ ମାଇଲ୍ ଖୁଣ୍ଟ ସୃଷ୍ଟି କରିବ ବୋଲି ଡକ୍ଟର ସାମନ୍ତ କହିଥିଲେ। ଏଥିପାଇଁ ସେ ଉଭୟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ସାଧୁବାଦ ଜଣାଇଥିଲେ। ବୁଝାମଣା ପତ୍ର ଅନୁଯାୟୀ ବିଭିନ୍ନ ପ୍ରକାର ଶୈକ୍ଷିକ କାର୍ଯ୍ୟକ୍ରମ, ଗବେଷଣା ପ୍ରକଳ୍ପ, ତାଲିମ, ଛାତ୍ର ଶିକ୍ଷକ ବିନିମୟ, ଇଣ୍ଟର୍ଣ୍ଣସିପ୍ ଆଦି କ୍ଷେତ୍ରରେ ଉଭୟ ବିଶ୍ୱବିଦ୍ୟାଳୟ ମିଳିତ ଭାବେ କାର୍ଯ୍ୟ କରିବେ। ଟୁଡେ ୱି ଆର୍ ହାପି ଦ୍ୟାଟ୍ ଦିସ୍ ଗଙ୍ଗାଧର ମେହେର ୟୁନିଭର୍ସିଟି ଇଜ୍ ସାଇନିଂ ଦି MOU ୱିଥ୍ କିସ୍ ୟୁନିଭର୍ସିଟି। ସୋ ଆଇ ୱାନ୍ସ ଏଗେନ୍ ଏକ୍ସପ୍ରେସ୍ ମାଇ ଥ୍ୟାଙ୍କ୍ସ ଆଜ୍ ଏ ଫାଉଣ୍ଡର ଅଫ୍ କିଟ୍ ଆଣ୍ଡ୍ କିସ୍। ଇଫ୍ ବୋଥ୍ ଦି ଭାଇସ୍ ଚାନ୍ସେଲର୍ସ ଆର୍ ଏଗ୍ରି, ଆଇ ୱିଲ୍ ବି ହାପି ଟୁ ଆନାଉନ୍ସ ଦ୍ୟାଟ୍ ଫ୍ରମ୍ ଦିସ୍ କିସ୍ ୟୁନିଭର୍ସିଟି ଇନ୍ ଦି ନେମ୍ ଅଫ୍ କିସ୍ ଦେର୍ ଶୁଡ଼୍ ବି 2 to 3 ଗୋଲ୍ଡ ମେଡାଲ୍ସ ଟୁ ବି କନ୍ଫର୍ଟ ଟୁ ଦି ବେଷ୍ଟ ଷ୍ଟୁଡେଣ୍ଟସ୍ ଅଫ୍ ଦି ୟୁନିଭର୍ସିଟି ଏଟ୍ସେଟ୍ରା ଏଟ୍ସେଟ୍ରା। ଇଟ୍ ୱିଲ୍ ବି ଡିସାଇଡେଡ୍ ବାଇ ବୋଥ୍ ଅଫ୍ ୟୁ। ଏହି ଭର୍ଚୁଆଲ୍ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଏମ୍ ବିଶ୍ୱବିଦ୍ୟାଳୟଠାରେ ଜିଏମ୍ ବିଶ୍ୱବିଦ୍ୟାଳୟ କୁଳ ସଚିବ ଗିରିଶ ଚନ୍ଦ୍ର ସିଂ, ଉପକୂଳ ସଚିବ ଡକ୍ଟର ଉମାଚରଣ ପତି ଉପସ୍ଥିତ ଥିବାବେଳେ କିସ୍ ବିଶ୍ୱବିଦ୍ୟାଳୟରେ କିସ୍ ବିଶ୍ୱବିଦ୍ୟାଳୟ ଉପକୂଳପତି ପ୍ରଫେସର ପୀତବାସ ସାହୁ ଓ କୁଳ ସଚିବ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟଙ୍କ ସମେତ ଉଭୟ ବିଶ୍ୱବିଦ୍ୟାଳୟର ବହୁ ଅଧ୍ୟାପକ, ଅଧ୍ୟାପିକା ଓ ପଦାଧିକାରୀ ଉପସ୍ଥିତ ଥିଲେ। ଶେଷରେ ଜିଏମ୍ ବିଶ୍ୱବିଦ୍ୟାଳୟ ନୃତତ୍ୱ ବିଭାଗର ବିଭାଗୀୟ ମୁଖ୍ୟ ଡକ୍ଟର ନିବେଦିତା ନାଥ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ଶ୍ରବଣ ପତି ଓ ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।